ଦିନେ ଗୋटे ପୋଖରୀ ପାଖରେ ଗୋଟେ ବିରାଟକାୟ କୁମ୍ଭୀର ଆସି ପହଞ୍ଚିଲା। ସେଠାରେ ପୋଖରୀ ଭିତରେ ଏତେ ଜୀବଜନ୍ତୁ ଦେଖି ତା ମନ ଖୁସି ହୋଇଗଲା। କୁମ୍ଭୀରଟି ସେହି ପୋଖରୀରେ ରହିବାକୁ ଲାଗିଲା। ପ୍ରତିଦିନ ସିଏ ସେହି ପୋଖରୀରୁ ଗୋଟିଏ ଗୋଟିଏ ଜନ୍ତୁକୁ ଖାଇବାକୁ ଲାଗିଲା। ଏହା ଦେଖି ପୋଖରୀରେ ଥିବା ଜୀବଜନ୍ତୁମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ଯଦି ଏ କୁମ୍ଭୀର ଆମକୁ ଏମିତି ଖାଇ ଚାଲିବ ତେବେ ଏ ପୋଖରୀରେ ଆଉ କେହି ବି ବଞ୍ଚି ରହିପାରିବେ ନାହିଁ। ତେଣୁ ତାଙ୍କ ଭିତରେ ଗୋଟେ କଇଁଛ ଭାରି ଚତୁର ଥିଲା। ସେ ଦିନେ ଯାଇ କୁମ୍ଭୀରକୁ କହିଲା, ମହାରାଜ ମହାରାଜ, ଆପଣ ହେଉଛନ୍ତି ଏ ପୋଖରୀର ରଜା, ହେଲେ ଆମ ପୋଖରୀ ପାଖରେ ଥିବା ଜଙ୍ଗଲରେ ଜଣେ ମହାରାଜ ଅଛନ୍ତି। ସେ ଆପଣଙ୍କଠୁ ବି ଅଧିକ ବିଶାଳ। ତାପରେ କୁମ୍ଭୀର କହିଲା, ଠିକ୍ ଅଛି, ମୁଁ କାଲି ନିଶ୍ଚୟ ଯିବି ତାକୁ ଦେଖା କରିବାକୁ। ତା ପରଦିନ କୁମ୍ଭୀର ବଣକୁ ଚାଲିଲା। ଦେଖିଲା ଗୋଟିଏ ସିଂହ ଶୋଇଛି ଏବଂ ସିଂହକୁ ଯାଇ ପଚାରିଲା, ଏଠାରେ ମହାରାଜା କିଏ? ସିଂହ ସେତେବେଳକୁ 5 ଦିନ ପର୍ଯ୍ୟନ୍ତ ଭୋକିଲା ଥାଏ। ଏ କୁମ୍ଭୀରକୁ ଦେଖି ସେ ସାଙ୍ଗେ ସାଙ୍ଗେ ତାର ଜଳଖିଆ କରିଦେଲା। କଇଁଛର ଉପସ୍ଥିତ ବୁଦ୍ଧି ଯୋଗୁଁ ପୋଖରୀର ସମସ୍ତେ ରକ୍ଷା ପାଇଗଲେ ଓ କଇଁଛକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଥ୍ୟାଙ୍କ ୟୁ।